ଓଡ଼ିଶାରୁ ଆରମ୍ଭ ହେବ ଅନ୍ନାଙ୍କ ଅଭିଯାନ। କାଲି ଜଗତସିଂହପୁରରେ ବିଶାଳ ଚାଷୀ ସମାବେଶରେ ଯୋଗଦେବେ ସମାଜସେବୀ ଅନ୍ନା ହଜାରେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହେବାକୁ ଥିବା ଜୟ କିଷାନ ସମାବେଶରେ ଯୋଗଦେବେ ଅନ୍ନା। କୃଷକଙ୍କୁ ପ୍ରାଇଜ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ପ୍ରସଙ୍ଗରେ ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନ ଡାକରା ଦେଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଚାଷୀ ଯୋଗଦେବେ। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ଅନ୍ନା ଭୁବନେଶ୍ୱରରେ ପହଞ୍ଚିବା ପରେ ନାଗରିକ ସମାବେଶ ସମାଜ ସହିତ ବୈଠକରେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଟୁର ଶୁଭାରମ୍ଭ କରିଛନ୍ତି। ଭ୍ରଷ୍ଟାଚାର ବିରୋଧରେ ଆଠଟି ରାଜ୍ୟ ବୁଲିବେ ଅନ୍ନା। ଫେବୃୟାରୀ ପଚିଶରୁ ଦିଲ୍ଲୀରୁ ପୁଣି ଥରେ ଆରମ୍ଭ ହେବ ଆନ୍ଦୋଳନ। ଓଡ଼ିଶାକୁ ଅଧିକ ସମୟ ଦେବେ ବୋଲି କହିଛନ୍ତି ଅନ୍ନା। ଏନେଇ ଜନତାଙ୍କୁ ସଚେତନ କରାଯିବ। ଦୁର୍ନୀତି ରୋକିବାକୁ ଆସିଥିବା କେନ୍ଦ୍ରର ଲୋକପାଳ ବିଲ୍କୁ ଦୁର୍ବଳ ବୋଲି କହିଛନ୍ତି ଅନ୍ନା। लेकिन जल्दी नहीं होगा, थोड़ा समय लगेगा। हम सब मिलकर ये जो किया, और उसमें भी पहले ओडिशा आप लोग सब सोचा कि ओडिशा में एक प्रयोग करना, तो मैं कुछ समय ओडिशा के लिए दे दूंगा, गांव गांव में लोगों को दे दूंगा कि ये रास्ता है।